ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ଟିପ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ନିଜ ଶରୀରର ଓଜନ ନିୟନ୍ତ୍ରଣ କରିବାର କିଛି ଗୁଡ଼ିଏ ଉପାୟ। ଦର୍ଶକ ବନ୍ଧୁ, ସୁଆଦିଆ ଖାଦ୍ୟ ଖାଇବାକୁ କିଏ ବା ପସନ୍ଦ ନ କରେ? ହେଲେ ସୁଆଦିଆ ଖାଦ୍ୟ ଖାଇବାରେ ଲୋକମାନେ ଏତେ ମଜି ଯାଉଛନ୍ତି ଯେ ନିଜ ଶରୀର ଉପରେ ଧ୍ୟାନ ମଧ୍ୟ ରଖୁନାହାନ୍ତି। ସୁଆଦିଆ ଖାଦ୍ୟ ମଧ୍ୟରେ ତେଲ ମସଲା ଖାଦ୍ୟ ତ ପ୍ରାୟ ସମସ୍ତଙ୍କର ପ୍ରିୟ। ହେଲେ ତେଲ ମସଲା ଖାଦ୍ୟ ଦ୍ୱାରା ଶରୀରର ଓଜନ ବଢ଼ିବା ସ୍ୱାଭାବିକ କଥା। ଆଉ ଶରୀରର ଓଜନ ବଢ଼ିଲେ ନା ଠିକ୍ରେ ଚାଲିପାରିବେ ନା କୌଣସି କାର୍ଯ୍ୟ କରିପାରିବେ। ତେଣୁ ନିଜକୁ ଫିଟ୍ ରଖିବାକୁ ଚାହୁଁଥିଲେ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ରସୁଣ ତ ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଥିବ। ଏବେ ଆମେ ଜାଣିବା ନିଜ ଶରୀରର ଓଜନ ନିୟନ୍ତ୍ରଣ କରିବାକୁ ରସୁଣର ସାହାଯ୍ୟ ଆମେ କେମିତି ନେଇପାରିବା। ରସୁଣରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ତାହା ସ୍ୱାସ୍ଥ୍ୟ ପାଇଁ ହିତକାରୀ। ସକାଳୁ ଖାଲି ପେଟରେ ରସୁଣ 2 ପାଖୁଡ଼ା ଖାଇ ଅଧ କପ୍ ଉଷୁମ ପାଣି ପିଇବାର ଅଭ୍ୟାସ 1 ମାସ କଲେ ଲାଭ ଜାଣିପାରିବେ। ଏହା କରିବା ଦ୍ୱାରା ଶରୀର ଓଜନ କମ୍ ହେବା ସହ ଆପଣଙ୍କ ପେଟର ଚର୍ବି ମଧ୍ୟ ହ୍ରାସ ପାଇଥାଏ। ୟା ପରେ ଆସିବା ଡାଲଚିନି। ଡାଲଚିନି ସାହାଯ୍ୟରେ କିପରି ଆମେ ନିଜର ଓଜନକୁ ନିୟନ୍ତ୍ରଣରେ ରଖିପାରିବା ଆସନ୍ତୁ ଜାଣିବା। ଭାରତୀୟ ବ୍ୟଞ୍ଜନରେ ଡାଲଚିନିକୁ ଗରମ ମସଲା ଭାବେ ଉପଯୋଗ କରାଯାଏ। ଡାଲଚିନି ଗୁଣ୍ଡ 1 ଚାମଚ ଅଧ କପ୍ ପାଣିରେ ମିଶାଇ ରଖନ୍ତୁ। 10 ମିନିଟ୍ ପରେ ଏହି ପାଣିକୁ ଛାଣି ସେଥିରେ ଅଳ୍ପ ମହୁ ମିଶାଇ ପିଅନ୍ତୁ। ଦୈନିକ ଏହି ପାନୀୟ ପିଇଲେ ନିଜ ଶରୀରର ଓଜନକୁ କମ୍ କରିପାରିବେ। ଦର୍ଶକ ବନ୍ଧୁ, ୟା ପରେ ଆସିବା ବିନ୍ସ। ସପ୍ତାହରେ 2-3 ଦିନ ବିନ୍ସ ପରିବା ଭଜା ଖାଇବା ମଧ୍ୟ ହିତକାରୀ। ଏହି ପରିବା ଆମ ମାଂସପେଶୀକୁ ଶକ୍ତି ଯୋଗାଇବା ସହ ଓଜନ ନିୟନ୍ତ୍ରଣରେ ମଧ୍ୟ ସହାୟକ ହୋଇଥାଏ। ବିନ୍ସ ବ୍ୟଞ୍ଜନ ଖାଇଲେ ଅନେକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଦ୍ୱିପ୍ରହର ଭୋଜନରେ ଏହା ଖାଇବା ତ ଅଧିକ ଉପଯୋଗୀ। ଦର୍ଶକ ବନ୍ଧୁ, ଏବେ ଆମେ ଆସିବା ଆଉ ଏକ ପରିବା ଯାହାକୁ ଖାଇଲେ ମଧ୍ୟ ଆମେ ଆମ ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିପାରିବା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ ଫୁଲକୋବି କାହାର ବା ପସନ୍ଦ ନୁହେଁ। ହଁ ଦର୍ଶକ ବନ୍ଧୁ, ଫୁଲକୋବି ସୁଆଦିଆ ଲାଗିବା ସହ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରର ଓଜନକୁ ବଢ଼ାଇବାକୁ ଦିଏ ନାହିଁ। ହଁ ଦର୍ଶକ ବନ୍ଧୁ, ଭୋକ ଲାଗୁଥିଲେ ଆପଣ କଦଳୀ, ସେଓ ପରି ଫଳ ଖାଇବା ସହ ଡ୍ରାଏ ଫ୍ରୁଟ୍ସ ଯେମିତିକି ଖଜୁରୀ, ପିସ୍ତା ବାଦାମ ଇତ୍ୟାଦି ଖାଇପାରିବେ, ଯେଉଁ ସବୁ ଖାଦ୍ୟ ଦ୍ୱାରା କି ଆପଣ ସବୁବେଳେ ଫିଟ୍ ରହିପାରିବେ। ଦର୍ଶକ ବନ୍ଧୁ, ଯଦି ନିଜ ଶରୀରର ଓଜନ ନିୟନ୍ତ୍ରଣ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ତେବେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସଦା ସର୍ବଦା ସୁସ୍ଥ ରୁହନ୍ତୁ।